ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନି, ତେବେ କାଲି ସକାଳୁ ଗାଧୋଇବା ବେଳେ ଏହି ତିନୋଟି ନାମ ନିଶ୍ଚୟ ଜପ କରନ୍ତୁ, ଚମତ୍କାର ଦେଖିବେ। ଯେତେବେଳେ ବି ଆପଣ ସ୍ନାନ କରିବାକୁ ଯାଉଛନ୍ତି, ଏହି ତିନୋଟି ନାମ ନିଶ୍ଚୟ ନିଅନ୍ତୁ। ଏହା ଆପଣଙ୍କ ଜୀବନ ବଦଳାଇ ଦେବ ଏବଂ ଆପଣଙ୍କ ଉପରେ ଦେବତାମାନଙ୍କର କୃପା ବଜାୟ ରହିବ। ଭିଡିଓଟି ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ପ୍ରଥମ, ଯେମିତି ହିଁ ଆପଣ ମୁଣ୍ଡ ଉପରେ ପ୍ରଥମ ଲୋଟା ଜଳ ଢାଳିବେ, ସେତେବେଳେ 11 ଥର ନାରାୟଣ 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 ଜପ କରନ୍ତୁ। ଦ୍ୱିତୀୟ, ଆପଣ ନିଜର ଇଷ୍ଟଦେବଙ୍କ ନାମ ନେଇପାରିବେ। ଯଦି ଆପଣ ପ୍ରଭୁ ରାମଙ୍କୁ ମାନନ୍ତି, ତେବେ ରାମ ରାମ କିମ୍ବା ରାଧା ମାତାଙ୍କୁ ମାନନ୍ତି, ତେବେ ରାଧା ରାଧା ଜପ କରିପାରିବେ। ତୃତୀୟ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସ୍ନାନ